ଶକ୍ତି, କଠିନ ପରିଶ୍ରମ ଓ ନିଷ୍ଠାପରତା ଥିଲେ ସଫଳତା ନିଶ୍ଚୟ ମିଳେ, ଯାହା ପ୍ରମାଣ କରି ଦେଖାଇଛନ୍ତି ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ମୋତି ଜାନି। ଦିନ ମଜୁରିଆ ପରିବାରରେ ମୋତିଙ୍କ ଜନ୍ମ, କିନ୍ତୁ ଅଭାବ ଅନଟନ ତାଙ୍କୁ ଲକ୍ଷ୍ୟରୁ କରିପାରିନାହିଁ ପଥଚ୍ୟୁତ। ନିଜ ନିଷ୍ଠା ବଳରେ ଆଜି ସେ ଜାତୀୟ ସ୍ତରର ଭାରୋତ୍ତୋଳନରେ ପୁରସ୍କୃତ ହୋଇ କୋରାପୁଟକୁ କରିଛନ୍ତି ଗୌରବାନ୍ୱିତ। ଭଗବାନ ବୋଲିକି ଗୋଟେ ସେ ଗାଁର ପିଲାଟେ ଯିଏ ଷ୍ଟେଟ୍ ଲେବଲ୍ ପାୱାର ଲିଫ୍ଟିଂ କରୁଥିଲା, ସିଏ ଏମାନଙ୍କୁ ସବୁ ଏନକରେଜ୍ କଲା, ଏଇ କେତେଟା ଝିଅକୁ ଆଣିକରି ଏଠି ୱେଟ୍ ଲିଫ୍ଟିଂ ପ୍ରାକ୍ଟିସ୍ କରାଇଲା, ଯଦ୍ୱାରା କି ଆଉ ଦୁଇ ତିନି ଜଣ ଝିଅ ତ ସେମାନେ ଯାଇନାହାନ୍ତି, ସେମାନଙ୍କର ପ୍ରଚେଷ୍ଟା ବୋଧେ ନଥିଲା। କିନ୍ତୁ ଏଇ ଝିଅଟି ମୋତି ଜାନି ଇଏ ବିଭିନ୍ନ ପ୍ରକାର ସ୍କୁଲ ନ୍ୟାସନାଲ୍ ଗେମ୍ ଏବଂ ଖେଲୋ ଇଣ୍ଡିଆ ଅନ୍ୟାନ୍ୟ ସବୁ ନ୍ୟାସନାଲ୍ ଗେମ୍ସରେ ସେ ପାର୍ଟିସିପେଟ୍ କରି ନ୍ୟାସନାଲ୍ରେ ଦୁଇଥର ସେ ମେଡ଼ାଲ ଜିତିଛି ଏବଂ ଖେଳ ଇଣ୍ଡିଆ ତରଫରୁ ତାକୁ ପୁରସ୍କାର ବି ମିଳିଛି। ମୋତି ଜାନି ଆଉ ସେ ଗୋଟେ ଟ୍ରାଇବାଲ ଏରିଆରୁ ସିଏ ମାନେ ଆସିକରି ସାଇକେଲରେ ଏତେ ଦୂର ଆସିକରି ଏଠି ପ୍ରାକ୍ଟିସ୍ କରୁଛନ୍ତି, ପୁଣି ଜାତୀୟ ସ୍ତରରେ ଯାଇକରି ଗୋଲ୍ଡ ମେଡ଼ଲ ମଧ୍ୟ ପାଇଛନ୍ତି। ତେଣୁ ଏଇଟା ଆମର ଏନ୍ଏସି ଜିମ୍ନାସିୟମ୍ର ଆମେ ବହୁତ ଗର୍ବିତ, ଆଉ ଆମେ ଏତିକି ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ସିଏ ଏତେ ଦୂର ବାଟରୁ ମାନେ ସାଇକେଲରେ ଆସୁଛି, ଆଉ ତାକୁ କିଛି ଟିକେ ସାହାଯ୍ୟ କଲେ, ଗୋଟେ ସ୍କୁଟି ବି ଦେଲେ ସେ ଆଉ ଥରେ ଟିକେ ଉପକୃତ ହୋଇଥାନ୍ତା। ପୁଣି ଉଚ୍ଚ ଅଧିକାରୀମାନେ ତାକୁ ଟିକେ ଆଉ କିଛି ସାହାଯ୍ୟ କଲେ ସେ ଆହୁରି ଅଧିକ ଅଧିକ ଟିକେ ଆଗକୁ ବଢ଼ିଥାନ୍ତା। କୋରାପୁଟ ନିକଟସ୍ଥ ଚିନ୍ଦିରି ଗାଁର ମୋତି ଜାନି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲ ସାଙ୍ଗମାନଙ୍କ ସହ କ୍ରୀଡ଼ାବିତ୍କୁ ଦେଖିବାକୁ ଆସିଥିଲେ କୋରାପୁଟସ୍ଥିତ ମ୍ୟୁନିସିପାଲିଟି ଜିମ୍ନାଜିୟମ୍କୁ, ଆଉ ସେଠାରେ ଭାରୋତ୍ତୋଳନକୁ ଦେଖି ହୋଇଥିଲେ ଅନୁପ୍ରାଣିତ। ସେହିଦିନଠାରୁ ଆଉ ପଛକୁ ଫେରି ନାହାନ୍ତି ସେ। ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱରରେ ତାଲିମ ନେବାର ସୁଯୋଗ ପାଇଥିଲେ, ପରେ ଜାତୀୟ ସ୍ତରରେ ପାଞ୍ଚ ଥର ଭାରୋତ୍ତୋଳନ କରି ତିନି ଥର ପୁରସ୍କୃତ ହୋଇଛନ୍ତି ଜାନି। ଏହାସହ ଜିମ୍ନାଜିୟମ୍ ପେଶା କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଜିମ୍ ତ କିଛି ଜଣାନଥିଲା କି ଝିଅ ପିଲା ବି କରୁଛନ୍ତି ଏଇଠି ଲିଫ୍ଟିଙ୍ଗ କି ଲୁହା ଉଠାଉଛନ୍ତି, ଆମ ଗାଁ ଲୋକ ତ କିଏ ଜାଣିନଥିଲେ। ପ୍ରଥମେ ଆମ ଗାଁରେ ପ୍ରମିଳା କିର୍ଷାନୀ ବୋଲି ଗୋଟେ ଝିଅ ଆସିଥିଲା, ଭଗବାନ ଭାଇ ବି ୱେଟ୍ ଲିଫ୍ଟିଙ୍ଗ କରିଛନ୍ତି, ତାଙ୍କେ ଆମକୁ କହିଲେ କି ଚାଲ କାଲି ଦୌଡ଼ା ଦୌଡ଼ି କରିବ ଆଉ କିଛି ନାହିଁ ବୋଲି କହିଥିଲେ। କିଛି ଦିନ ଗଲା ପରେ ହଁ ଇଣ୍ଟରେଷ୍ଟ ବଢ଼ିଲା କି ହଁ ତାକତ ଆସିଛି ଟିକେ ଟିକେ। ମୁଁ ଖେଲୋ ଇଣ୍ଡିଆରେ ଉଠାଇଥିଲି 66-93 ଉଠାଇଥିଲି, ସେଇଠି ମୁଁ ବ୍ରଞ୍ଚ ଆଣିଥିଲି। ସାଙ୍ଗସାଥି କହୁଛନ୍ତି କି ବହୁତ ସୁନ୍ଦର, ବହୁତ ଫିଟନେସ୍ ତୁମର ବହୁତ ବଢ଼ିଆ ଅଛି, ତୁମେ ଯାହା ବି କରିପାରିବ ଏମିତି କହୁଛି। ଖେଳକୁ ଜୀବନର ଏପରି ଏକ ଅଙ୍ଗ ଭାବରେ ପରିଗଣିତ କରିଥିବା ମୋତି ଜାନି ନିଶ୍ଚିତ ଭାବରେ କେବଳ ଝିଅମାନଙ୍କ ପାଇଁ ନୁହେଁ ସମସ୍ତଙ୍କ ପାଇଁ ଏକ ଅନୁପ୍ରାଣିତ ହେବାର ସ୍ରୋତ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କୋରାପୁଟର ମ୍ୟୁନିସିପାଲିଟି ଜିମ୍ନାଜିୟମ୍ରୁ ସିଏଚ୍ ସାନ୍ତାକାର, ଇଟିଭି ଭାରତ।